ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପ୍ରାୟ ଗୁଟକା ବ୍ୟାନ୍ ହୋଇଗଲାଣି ଏବଂ ଯେଉଁ ଦୋକାନମାନଙ୍କରେ ବିକ୍ରି ହେଉଥିଲା ତା ମଧ୍ୟ ଆଉ ବିକ୍ରି ହେଉନାହିଁ ଏବଂ ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ଏଇ ଗୁଟକା ଖାଇବା ଅଭ୍ୟାସ କରୁଥିଲେ। ତେଣୁ ହେଲେ ବି ସେମାନେ ଲୁକାଛୁପା କିଣି ଗୁଟକା ଖାଉଛନ୍ତି। ଆଉ ମୁଁ ଆଜି ଗୋଟିଏ ଭିଡ଼ିଓ ଦେଖିଲି, ମୋତେ ସେଇ ଭିଡ଼ିଓ ଭାରି ଦୁଃଖ ଲାଗିଲା। ଭିଡ଼ିଓଟି ମାନେ ଏତେ କଷ୍ଟ ଅନୁଭବ କରୁଛନ୍ତି ଯେ ଗୁଟୁକା ବିନା। ତେଣୁ ସେଇ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ରେ ସାଙ୍ଗ, ଏମିତି କଣ ଚାଲୁଛୁ? କଣ କହିବି ରେ ସାଙ୍ଗ, ଏ ବିଜେପି ସରକାର ଟା ସଫଳଟା ବନ୍ଦ କରିଦେଲା ବୋଲି ମୁଁ 4 ଦିନ ଯାଏ ଛାଡା ଯାଇ। ଏ ଶଳା ବିଜେପି ସରକାର ସଫଲ ସାଙ୍ଗେ ସିଗାରେଟ ବନ୍ଦ କଲାନି ଯେ ମୋ ସାଙ୍ଗ ମାନଙ୍କ ଝାଡା ପରିସ୍ରା ବନ୍ଦ କରିଦେଲା। ପିଲାଟିର ସଫଲ ନ ଖାଇଲେ ଝାଡା ହୁଏନି। 4 ଦିନ ହେଲାଣି ଝାଡା ନ ଯାଇ ପେଟଟା ଧାନ ଉଚିଆ ହାଣ୍ଡି ପରି ଫୁଲି ଯାଇ। ଓ ମାଇ ଗଡ! ଆରେ କଣ କରିବା? ଆରେ ଗୋଟେ ଷଣ୍ଡୁ ଆସି ନହେଲେ ଗୋଟେ କଣ୍ଟା ଚାମଚ ଆଣି ପୁରଉନ। କି କଥା! ଭିଡ଼ିଓଟି ତ ଦେଖିଲେ, ତେଣୁ ଆପଣଙ୍କୁ ବି ମଧ୍ୟ ବହୁତ ଦୁଃଖ ଲାଗିଥିବ। ତେଣୁ ସେମିତି ଆଉ ଗୋଟିଏ ଭିଡ଼ିଓ ମୁଁ ଦେଖିଲି ଯେ ସେ ଗୁଟକା ପାଇଁ ଭଗବାନଙ୍କୁ ସେ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, ଆଉ ଥରେ ସେ ଗୁଟକାକୁ ଫେରାଇ ଦିଅ ଯେ ଆପଣଙ୍କୁ ମୋ ଗୁଟକା ଭାରି ପ୍ରିୟ। ତେଣୁ ଆପଣ ସେଇ ଭିଡ଼ିଓଟିକି ଦେଖନ୍ତୁ। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए। ଦେଖିଲେ ତ ଆଜ୍ଞା, ଆମ ରାଜ୍ୟର ପରିସ୍ଥିତି ଏମିତି ହେଉଛି। ଆଉ ଜଣେ ଏତେ ଦିନ ଗୁଟକା ନ ଖାଇ ଡହଳ ବିକଳ ହେଉଥିଲା ଏବଂ ଗୁଟକା ପାଇସାରିଲା ପରେ ତାର ରିଆକ୍ସନ୍ କ'ଣ ହେଉଛି, ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ। ତୁମକୁ ପାଇ ମୁଁ ଖୁସିରେ ପାଗଳ, ଆଜି ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ଦେଖିଲେ ତ, ଆଉ ଗୋଟିଏ ସେମିତି ମୁଁ ଭିଡ଼ିଓ ଦେଖିଲି, ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି ଆଜ୍ଞା। ସେ କହୁଛନ୍ତି ଯେ ତୁମେ ଗୁଟୁକା ଦେଖି ବହୁତ ସେ ଦୁଃଖ ଅନୁଭବ କରୁଛନ୍ତି। ତାଙ୍କ ଭିଡ଼ିଓଟି ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ଯଦି ଗୁଟୁକା ଆମର ଏମିତି ହେଇ ସବୁଦିନ ପାଇଁ ବ୍ୟାନ୍ ହେଇଯିବ, ତେବେ ଲୋକମାନଙ୍କର ଅବସ୍ଥା କ'ଣ ହେବ ଆଜ୍ଞା? ଆପଣମାନେ ହିଁ ଟିକେ ବିଚାର କରନ୍ତୁ। ଆଉ ସେଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ହୋ, ଆଜିଠାରୁ ବଞ୍ଚିବାକୁ ହବଲ ତୋ ବିନା, ତୋ କଥା ଭାବିବାକୁ ଆଜିଠାରୁ ମନା। ହୋ, ଲିଭେଇ ଦବୁ ମନରୁ ତୋର ମୋ ସ୍ମୃତି ଯେତେ, ଜୀବନେ ତୋର ଖୁସି ବରସୁ, ସୁଖ ମିଳୁଲ ତତେ। ଜଳିଲେ ଜଳୁ ମୋ ଜୁଇ ନିଆଁ, ଖୁସିରେ ଥାତୁ ସବୁଦିନିଆ, ଜାଲୋ ପ୍ରିୟା, ଜାଲୋ ପ୍ରିୟା। ଆପଣମାନେ ତ ଭିଡ଼ିଓରୁ ଦେଖିଲେ ଏବଂ ଏହାର ପ୍ରତିକାର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଭିଡ଼ିଓଟିକି ଭଲ ଲାଗିଲା ଯଦି ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଭାରତ।